କ'ଣ ତୁମର ପ୍ରୋବ୍ଲେମ୍ ହେଇଛି କୁହ? ଆଜ୍ଞା ମୋର ପେଟ ବଢ଼ିଯାଇଛି, କ'ଣ ଖାଇଲେ ପେଟ କମିବ କୁହ? ତୁମର ପେଟ ବଢ଼ିଯାଇଛି ଆହୁରି ଖାଇବା କଥା କହୁଛ? ଶୁଣ, ଗୋଟେ କାମ କର, ତୁମକୁ ପ୍ରତିଦିନ 2 କିଲୋମିଟର ଚାଲିବାକୁ ପଡ଼ିବ, ହେଲା? କ'ଣ ହେଲା? ମୋ ପାଖରେ 2ଟା ବାଇକ୍ 2ଟା କାର୍ ଅଛି। 2 କିଲୋମିଟର ବୋଲେ ମୁଁ ଚାଲିପାରିବିନି। ଏତେ ଦୂର କିଏ ଚାଲିବ? ମୁଁ ଦରକାର ପଡ଼ିଲେ କାର୍ରେ ପଳେଇବି ସିନା, ମୁଁ ଚାଲି ଚାଲି ଯିବିନି। ଯଦି ତୁମର ପେଟ କମାଇବାର ଅଛି ତେବେ ତୁମକୁ ଦିନକୁ 2 କିଲୋମିଟର ଯିବାକୁ ପଡ଼ିବ। ତୁମ ଗାଁଠୁ 2 କିଲୋମିଟର ଯିବାକୁ ପଡ଼ିବ। ତୁମ ଘରଠୁ 2 କିଲୋମିଟର ଗଲେ ହେଇଯିବ। ଆଚ୍ଛା, ମୁଁ ଯଦି 2 କିଲୋମିଟର ଚାଲି ଚାଲି ଯିବି ତେବେ ସେଠାରେ ଯାଇକି କ'ଣ ହେଲେ ଖାଇଲେ ହବ ନା? ସେଠିକି ଯାଇକି କ'ଣ ଖାଇବ ତୁମେ? ସେଠିକି ଯାଇକି ମୁଁ ସିଙ୍ଗଡ଼ା ନହେଲେ ରୋଲ୍ 2ଟା ଖାଇବି, ହବ ନା? ହଉ ଠିକ୍ ଅଛି। ତୁମେ ପ୍ରତିଦିନ 2 କିଲୋମିଟର ସେଠାକୁ ଯାଅ ଆଉ 2ଟା ରୋଲ୍ ଖାଅ, କିଛି ହେବ ନାହିଁ। 10 ଦିନ ପରେ ତୁମର ପେଟ କମିଯିବ, ହେଲା? କାହିଁ 10 ଦିନ ହେଇଗଲାଣି ତୁମର ପେଟ କାହିଁ କିଛି କମିନି? ଆପଣ କହିଲେ ପ୍ରତିଦିନ ସକାଳୁ ମୋତେ 2 କିଲୋମିଟର ଚାଲିକି ଯିବା ପାଇଁ, କିନ୍ତୁ ମୁଁ ଦେଖିଲି ଗୋଟେ ଦିନ ଗଲି, ତା ପରଦିନଠୁ ଉଠିଲା ବେଳକୁ ଡେରି ହେଇଗଲା ବୋଲିକି ଡେଇଲି ଏବେ କାର୍ରେ ଯିବା ଆସିବା କରୁଛି। କାର୍ରେ 2 କିଲୋମିଟର ଯାଇକି ଆସୁଛି। କ'ଣ ହେଲା? ତୁମେ ତ ଡେଇଲି ଚାଲିକି ଯିବା ପାଇଁ କୁହାହେଇଥିଲା, କାର୍ରେ କ'ଣ ପାଇଁ ଗଲ? ଦେଖ, ଆପଣ କହିଥିଲେ ଯେମିତି ହେଲେ ଯିବା ପାଇଁ ବୋଲିକି, ତେଣୁ ମୁଁ ଯେମିତି ହେଲେ ଯାଉଛି ନା, ଚାଲିକି ହଉ କାର୍ରେ ହଉ, 2 କିଲୋମିଟର ଗଲି। ଆଚ୍ଛା, 2 କିଲୋମିଟର 2 ଦିନ ତୁମେ କାର୍ରେ ଗଲ, ଠିକ୍ ଅଛି। ଆଉ 4 ଦିନ ତୁମେ ଗଲନି? ଆପଣ କହିଥିଲେ ଯେ ସେଠାରେ 2 କିଲୋମିଟର ଯାଇକି ସେଠାରେ ସିଙ୍ଗଡ଼ା ଆଉ ରୋଲ୍ ଖାଇବା ପାଇଁ ବୋଲିକି, ତେଣୁ ମୁଁ ଭାବିଲି ଆଉ ସେଠିକି ଯାଇକି ଖାଇବାର କାଣେ ବୋଲିକି ଏବେ ପାର୍ସଲ ମଗେଇକି ଖାଉଛି। 4 ଦିନ ହେଲା ମୁଁ ଜଣଙ୍କ ହାତରେ ପାର୍ସଲ ମଗେଇକି ଖାଉଛି। ଆଉ ଆଗକୁ କ'ଣ ଚିନ୍ତା କରୁଛ? କେମିତି ଚାଲି ଚାଲି ଯିବ, କ'ଣ କରିବ? ହଁ, ସେଥିପାଇଁ ବି ଚିନ୍ତା କରୁଛି। ସେ ଯେଉଁ ଦୋକାନବାଲାଟା ଅଛି ଆମ ଘରଠୁ 2 କିଲୋମିଟର ଦୂରରେ, ତାକୁ କହିଛି ଯେ ଆମ ଘର ପାଖରେ ଦୋକାନଟା କର ବୋଲିକି। ଏତେ ଦୂର ମୁଁ ଚାଲିକି ଯାଇପାରିବିନି ବୋଲି ତାକୁ କହିଦେଇଛି। କାଲିଠୁ ସେ ଆମ ଘର ପାଖରେ ଜଳଖିଆ କରିବ, ମୋତେ ଚାଲିକି ଯିବା ଦରକାର ନାହିଁ, ମୁଁ ରୋଲ୍ ଖାଇବି।